ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବିଜୁ ଜନତା ଦଳ ଭାଇ ବସିଛନ୍ତି, ସିଏ ବି ଯେଉଁ ଗାମୁଛା ପକେଇଛନ୍ତି, ସେଇ କଲର୍, ସେଇ ଗାମୁଛାର କଲର୍ ଯାହା ଆପଣ ଦେଖିବେ ସରକାରୀ କାର୍ଯ୍ୟାଳୟ ସବୁ କଲର୍ ସେୟା ହେଲା, ପୋଲିସ ଡିପାର୍ଟମେଣ୍ଟ ବି ଇନକ୍ଲୁଡିଂ ଆପଣ ଦେଖୁଥିଲେ ଆଗରୁ ଥିଲା ସରକାରୀ କାର୍ଯ୍ୟାଳୟରେ ନା, ସରକାରୀ କାର୍ଯ୍ୟାଳୟରେ କେଉଁଠି ଆପଣ ଦେଖୁଥିଲେ ଏମିତି ଆର୍ ଏଣ୍ଡ ବି ଯାଆନ୍ତୁ, ଆର୍ ଡି ଯାଆନ୍ତୁ, ଆର୍ ଡି ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଦଳର ସେଇ ଅଛି ନା ନୀତି ଅଛି ନା ଯେ ମିଡିଆକୁ ନିଜ ଦଳର ପାର୍ଟି ଅଫିସ କରିଦବ, ସେ ଆପଣ ହଉ ହେଲା ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ, ଆପଣ ବ୍ରିଜ କରିଦଉଛନ୍ତି, ଆପଣ ରାସ୍ତାଘାଟ କରୁଛନ୍ତି, ଆପଣ ହକି ୱାର୍ଲଡ କପ୍ ହେଲା ତାକୁ ବି ସବୁ ଆଉ ଗୋଟେ ଆପଣ ଜାଣିଛନ୍ତି ନା ନାହିଁ, ଆପଣ କିଛି ଦିନ ତଳେ ଆମେ ବି ସମସ୍ତେ ଭୁଲି ଯାଇଥିଲୁ, ଆଜି ଏବେ ଗଲାବେଳକୁ ଆଜି ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଥିଲା, ଆମେ ସବୁ ଯାଇଥିଲୁ, ଆପଣ ଦେଖିବେ ଓଡ଼ିଶାରେ ଯେତେ ମହାପୁରୁଷ ଅଛନ୍ତି ସମସ୍ତଙ୍କର ଇନକ୍ଲୁଡିଂ ବିଜୁ ବାବୁ ସମସ୍ତଙ୍କ କଲର୍ ବି ହେଇଯାଇଛି ଗ୍ରୀନ ହେଲା, ସେଇଟା କିଏ ନଜର କରୁନଥିଲୁ, ଆଜି ନଜର କଲୁ ଆପଣଙ୍କର କଣ ଏମିତି ଅଛି ଯେ ଏମିତି ବ୍ୟାକୁଳତା ଆପଣଙ୍କର, ତେଣୁ ଆପଣ କରୁଛନ୍ତି ଶାନ୍ତିର ପ୍ରତୀକ, ଠିକ ଅଛି ଶାନ୍ତିର ପ୍ରତୀକ ଦଳରେ ଯିଏ କହିବ ସମ୍ବିଧାନ ମୁଖ୍ୟମନ୍ତ୍ରୀ ଅହିଂସା ହଉ, ତାଙ୍କ ଦଳ ନେତାମାନେ ହିଂସାରେ ସାମିଲ ହେବେ, ହିଂସା ନାହିଁ କେତେ ଦାଦା, ଆମେ ସବୁ ଯେତେବେଳେ ଛୋଟବେଳେ ଥିଲୁ ଦାଦା ଗୁଣ୍ଡାଙ୍କ ନାଁ ଶୁଣି ଶୁଣି କେତେ ଦିନ ହେଲା ରହିଲାଣି ଦେଖନ୍ତୁ, ତା ପୂର୍ବରୁ କେତେ ଦାଦାଙ୍କୁ ଧର୍ମେନ୍ଦ୍ର ସାହୁଙ୍କ କେସ୍ରେ କଣ ହେଲା, ସଦସ୍ୟକୁ ଏଇ ସରକାର ବାନ୍ଧିଲା ନା କିଏ ବାନ୍ଧିଲା, ଆଚ୍ଛା ତା ପୂର୍ବରୁ ବନ୍ଧା ହେଇଗଲେ ନବୀନ ପଟ୍ଟନାୟକ ଦାଦା ଆଉ ଗୁଣ୍ଡା ନାହାନ୍ତି ପୁରା, ମୁଁ ନିଜେ ବୁଲୁଥିଲି ଜରି ମରିକି ରାଜାବାବୁଙ୍କ ଲୋକ ଚିହ୍ନି ପାରିବେନି, ପକେଇ ଦେଇଛନ୍ତି ସିମ୍ବଲ ମୋର ଅଛି ଆଇଡେଣ୍ଟିଟି କାର୍ଡ ଭଳିଆ, ରାଜାବାବୁ କଥା ଯୋଉ କହୁନାହାନ୍ତି, ସେ ରାଜାବାବୁ ଯୋଉ ଆଠଗଡ଼ ବିଧାୟକ କଥା କହୁଛନ୍ତି, ସିଏ ମୋଠୁ 3 ବର୍ଷ ଜୁନିୟର ବିଜୁ ଜନତା ଦଳରେ, ସିଏ ନବୀନ ପଟ୍ଟନାୟକଙ୍କୁ ସଦୁଥିଲେ ବୁଝିଲେ କି, 3 ବର୍ଷ ସଦୁଥିଲେ ଜନତା ଦଳରେ ଥାଇକି ବୁଝିଲେ, ତାପରେ ସେ ଆସିଲେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ଗୋଟେ ନିର୍ଦ୍ଦେଶ ଦେଇଥିଲେ 14 ଜଣ ଏମଏଲଏ ସେତେବେଳେ ଆମର ଥିଲେ ପାଖରେ ଯୋଉ ଜନତା ଦଳରେ, ନବୀନ ପଟ୍ଟନାୟକ କହିଲେ ଏଇ 14 ଜଣ ଯଦି ମିଶିବେ ତାହେଲେ ଆମେ ତାଙ୍କୁ ଟିକେଟ ଦବୁ, ତାକୁ ବିଶ୍ୱାସ କରୁଛନ୍ତି, ଶୁଣନ୍ତୁ ମୁଁ କହୁଛି 13 ଜଣ ମିଶିଲେ, ଇଏ ମିଶିଲେନି, ଇଏ ଏକା ଏକା, ଇଏ ହଉଛି କାଳିଗାର ଭିନ୍ନେ ଗୋଟ, ଇଏ ଅଲଗାରେ ମିଶିଲେ, ଇଏ ନଳିନୀ ମହାନ୍ତିଙ୍କ ସହିତ ଯୋଉ 13 ଜଣ ମିଶିଲେ, ଇଏ ଅଲଗା ମିଶିଲେ, ଇଏ ଏକୁଟିଆ ମିଶିଲେ, ସେ ତ ତାଙ୍କ ବ୍ଲୁ ହ୍ୱାଇଟ୍ ବୟ, ଆପଣ ତ ସବୁରେ ପକେଇବେ କି, ଶୁଣନ୍ତୁ ସରକାର ଯେମିତି ଚାଲିଛି, ଦଳ ଯେମିତି ଚାଲିଛି, ସେ ତା ଭିତରେ ଚାଲିଛି, ଦଳ ଏମିତି ଚାଲିଛି ଯେ ଯିଏ ଯୋଗ୍ୟ ତାକୁ ଦଉନାହାନ୍ତି, ନାଇଁ ଆମେ ମାନିବେ, ସେ ଯାହା କହିଲେ ଆପଣ ସେୟା କହିଲେ, ସେ ଯାହା କହିଲେ ସୁଶାନ୍ତ ଗାନ୍ଧୀ, ଆପଣ ବି କୋଉ କହିଲେ, ତାଙ୍କ ଦଳରେ ଅଛି ନା ବାପା ପରେ ପୁଅ, ପୁଅ ପରେ ନାତିକୁ ମିଳିବ, ସେଇଟା ଦଳ ଆରମ୍ଭରୁ ସୁରତ ବାବୁ।